ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି। ଗଛ ନ ଲଗାଇବି ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଭଡ଼ାରେ ଲାଗିଛି ଆଦିବାସୀଙ୍କ ଜବ୍ କାର୍ଡ। ଭଡ଼ା ନେଲା ବାକି ସେମାନେ ନବୁ ଜଣା ଅନୁ ନେଇ ଦିଅ ଦେଖି ଠକିଦେ। ସମ୍ବଲପୁରରେ ଖୋଲିଲା ଗ୍ରାମ୍ୟ ଜଙ୍ଗଲର ଗୁମର। ଜଙ୍ଗଲ ତିଆରି ପାଇଁ ଚାରା ଅଛି, ଗାତ ବି ଖୋଳା ଯାଇଛି, ହେଲେ ବୃକ୍ଷରୋପଣ ହୋଇନାହିଁ। ଗାଁ ଲୋକଙ୍କ ଜବ୍ କାର୍ଡ ନେଇ ସେଥିରେ ଉଠିଛି ଲକ୍ଷାଧିକ ଟଙ୍କା। ଗୋଟିଏ ଗୋଟିଏ କାର୍ଡ ମାତ୍ର 300 ଟଙ୍କା ଦେଇ ବନ ବିଭାଗ ଶ୍ରମିକଙ୍କ ମୁହଁ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଧମା ରେଞ୍ଜ କୋଲ ଗାଁରେ ଗ୍ରାମ୍ୟ ଜଙ୍ଗଲ ତିଆରି ପାଇଁ ଲକ୍ଷାଧିକ ଟଙ୍କାର ଚାରା ଆସିଥିଲା। 2020-21 ମନରେଗା ଯୋଜନାରେ ଶ୍ରମିକ କାମ କରି ଗଛ ଲଗାଇବାର ଯୋଜନା ରହିଥିଲା, ହେଲେ ବର୍ଷେ ହେଲାଣି ଗାତ ଗୋଟିଏ ଜାଗାରେ ଖୋଳାଯାଇଥିବା ବେଳେ ଅନ୍ୟ ଏକ ଜାଗାରେ ଚାରା ପଡ଼ି ପଡ଼ି ନଷ୍ଟ ହେଉଛି। ସେପଟେ ଚାରା ରୋପଣ ପରେ ବିଲ୍ ପାସ୍ ହୋଇ ଟଙ୍କା ଆସିଥିବା ଏଏନ୍ଆର୍ ପ୍ଲାଣ୍ଟେସନ୍ ମାଷ୍ଟର ରୋଲ୍ ବୟାନ କରୁଛି। ଜବ୍ କାର୍ଡ଼ରେ ମୁଇଁ ଯେତେ କାମ କଲି କେବେ ବି ତ ଗଛ ଯୋଗାଲି ଯୋଗାଲି ବାର ଘୁଲି ଖୁଲି କିଛି ନାଇଁ ମିଳିଲା ବୋଲେ ଲାଷ୍ଟକେ ଆତକେ ମୁଇଁ ମାସ କାମ କରିକି ଚଲିଲି। ନାଇଁ ନାଇଁ ଆମ ଗାଁ ଲୋକ ବି ଅଛନ୍ ଯେ ସାର୍ ହଁ କେହି ନାଇଁ ପାଇ ଆଜ୍ଞା, ଏ ଗାଁତି ଯେତ୍କି ଅଛନ୍ କେହି ନାଇଁ ପାଇ ସବୁ ଠକିଦେଲେ। 6 ଦିନ କାମ କରିଛୁ, 500 ଟଙ୍କା ଖାଲି ମାତ୍ର ଦେଇଛୁ। ରାଇଟ୍ କଥାରେ ଯେନ୍ତା କହିମୁ ରାଇଟ୍ କଥାରେ କହିମୁ, 500 ଟଙ୍କା ଖାଲି ଆଣ୍ଭା ସହକାରେ ଦେଇଛୁ, ଆଉ ବାକି ତକ ଟଙ୍କା ନାଇଁ ଦେଇ। ରେଞ୍ଜର୍ କି କୁହା ହେଇଥିଲା, ଆଉ ମିଟିଂ ବିଲ୍ କରା ହେଇଥିଲା, ଆଉ ସେମାନେ ଆସିକିରି ପଇସା ତମର ପାଇଯିବ ଦିନାଚାରି ଭିତରେ ବୋଲିକିରି କହୁଥିଲେ। ହଁ ଦିନାଚାରି ଭିତରେ ମିଳିଯିବା ବୋଇଲେ ମିଟିଂ ବିଲ୍ କରିଥିଲୁ ନା ନୁହେଁ ମିଳେ ତାଲି ନିରୀହ ଦେଖିକିରି ଠକିଦେବି। ଗଛ ତ ଲାଗିନି କିନ୍ତୁ ଆଦିବାସୀଙ୍କ ଜବ୍ କାର୍ଡ଼ ନେଇ ତାଙ୍କ ନାଁରେ ଉଠିଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଶ୍ରମିକ କହିଛନ୍ତି ବର୍ଷେ ହେବ କୌଣସି ବୃକ୍ଷରୋପଣ କାମ କରିନାହାନ୍ତି। କିଛି ଶ୍ରମିକଙ୍କୁ ମାତ୍ର 300 ଟଙ୍କା ଦେଇ ବନ ବିଭାଗ ଜବ୍ କାର୍ଡ଼ ନେଇଯାଇଥିବା ଅଭିଯୋଗ ହୋଇଛି। ତେବେ ଭାରପ୍ରାପ୍ତ ଡିଏଫ୍ଓ କହିଛନ୍ତି ଏଭଳି କୌଣସି ଅଭିଯୋଗ ଆସିନାହିଁ, ତେବେ ଅଳ୍ପ ଦିନରେ ଅନୁସନ୍ଧାନ କରାଯିବ। 300 ତମକୁ ପଇସା ମଜୁରି ଦେବୁ ବୋଲୁଛନ୍, ଯେ ନା ବହରେଇ ଦେବୁ ଆମକୁ 300 ଟଙ୍କା ଦେଉଛନ୍ ବିନା କାମ କରିକି। ଭଡ଼ା ନେଲା ବାକି ସେମାନେ ନେଉଛନ୍ ଅନୁ ପଇସା ନା ପଡ଼ିଲେ କାଁ ସେମାନେ ଡାକିଲେ କେନ ଆମେ ଡାକ କାମ କରିକି ଆମେ ଗରିବ ଦୁଃଖ ଖାଇକିରି ଆମେ ବୁଝୁ ବ୍ୟବହାର କରୁଛନ୍, ସେମାନେ ଆମର ଠକି ଠୁକ ଆଗେ ପଇସା ନେଇ ଯାଉଛନ୍। ଲୋକଙ୍କ ଅଭିଯୋଗ ଯେଉଁଟା ଇଏ କରୁଛନ୍ତି ସେଇଟା ହେଉଛି ସେମାନଙ୍କର VSS ଦ୍ୱାରା ଇଏ କରାହୁଏ, ସେମାନେ VSS ଗଛ ଲଗାଇଲା ପରେ ଆଉ ତାପରେ ଆମେ ସେଇଟାକୁ ଇଏ କରୁ ଦେଖୁ, ସେ ସେମିତି ତ କିଛି ହେବା କଥା ନୁହଁ, ସେମିତି ମୋ ମାନେ ନଜରକୁ ଆସିନି, ଆସିଲେ ହୁଏତ ଆମେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉ। ଜଙ୍ଗଲରେ କାଁ ବା ଗୋଟିଏ 2ଟି ଗଛ ଲାଗିଥିବା ବେଳେ ଖତ ଖାଉଛି ଲକ୍ଷ ଲକ୍ଷ ଚାରା। ତେବେ ପ୍ରଶ୍ନ ଉଠୁଛି କାହିଁକି ଲକ୍ଷାଧିକ ଟଙ୍କା ଚାରାକୁ ଏଭଳି ନଷ୍ଟ କରିବାକୁ ଛାଡ଼ିଦେଲା ବନ ବିଭାଗ। ଗଛ ନ ଲାଗି ବିଲ୍ ଉଠିଲା କେମିତି? ସ୍ଥାନୀୟ ଲୋକଙ୍କ ଜବ୍ କାର୍ଡ କାହିଁକି ରହିଛି ବନ ବିଭାଗ? ଶ୍ରମିକଙ୍କ ଅଜାଣତରେ କେମିତି ଉଠିଲା ମଜୁରୀ ଟଙ୍କା? ଏଥିପାଇଁ ବନ ବିଭାଗର କେଉଁ ଅଧିକାରୀ ଦାୟୀ? ଘଟଣାର ତଦନ୍ତ କରିବ ତ ବନ ବିଭାଗ? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ବୈ ଅର୍ଗସ ନ୍ୟୁଜ।